ସତରେ ଘୋର କଳିଯୁଗ ନଚେତ ଋଷି ମହାଋଷି ମାନଙ୍କୁ ପ୍ରମାଦ ପଡ଼ନ୍ତାନି। ଦେଖୁନା କେଉଁ ବଣ ଜଙ୍ଗଲରୁ ସିଂହ ଆସି ଆମ ହଜାରେ ବର୍ଷର ସହରରେ ରାଜ କଲେଣି। ଏପଟେ ଯବନ ବି ମାଡ଼ି ଆସିଲେଣି। ଲାଗୁଛି ଆମ ଋଷିଙ୍କ ବାରବାଟି ଆଶ୍ରମ ଏମାନେ ଦଖଲ କରିନେବେ। ଆଉ ହାଇକୋର୍ଟରେ ଏକ ମାମଲା ସମ୍ପର୍କରେ ବୁଝିବାକୁ ଜଣେ ବରିଷ୍ଠ ଓକିଲଙ୍କ ଚାମ୍ବରକୁ ଯାଇଥିଲୁ। ଜଣେ ଧୋତି ପିନ୍ଧା ମହକିଲ ଓକିଲ ବାବୁଙ୍କୁ ଏମିତି କହୁଥିବା ଆମ କାନରେ ପଡ଼ିଲା। ବଡ଼ କ୍ଷୋଭର ସହ କହୁଥିଲେ। କଥାଟା ନିଶ୍ଚୟ ଗମ୍ଭୀର ହୋଇଥିବ ଭାବି ଆମେ ମନେ ଲଗାଇ ଶୁଣିଲୁ। ସେ କହିଲେ, ଜଗତସିଂହପୁର ଜିଲ୍ଲା ଛାଡ଼ି ଋଷିଙ୍କ ପୂର୍ବପୁରୁଷ ଆମ କଟକ ମାଟିକୁ ନିଜ ଆଶ୍ରମ କରିଥିଲେ। କେତେ ପରିଶ୍ରମ ନ କରିଛନ୍ତି। ଶଙ୍ଖପତିଙ୍କ ପାଇଁ ଋଷି ପଣ୍ଡିଚେରୀ ଛାଡ଼ିକି କଟକ ପଳାଇ ଆସିଲେ। ତାଙ୍କ ପାଇଁ ମନ୍ତ୍ର ତନ୍ତ୍ର ସବୁ ରକମର ପୂଜା କଲେ। ଭାବିଥିଲେ ପୁରା କଟକ ଆଶ୍ରମ କରିବାକୁ ଶଙ୍ଖପତି ଲାଇସେନ୍ସ ଦେଇଦେବେ। ହେଲେ ଶଙ୍ଖପତି ବାରବାଟିରୁ ଫାଳେ ଦେଲେ। ସେଠି ତପସ୍ୟା କରିବାକୁ କିଛି ବି ଆମ ଋଷିଙ୍କୁ ଫଳ ମିଳିଲାନି। ଏବେ ସେତକ ବି ଛଡ଼ାଇ ନେବାକୁ ଶଙ୍ଖପତିଙ୍କ ପାଖରେ କିଛି କୁଚକ୍ରି ଚକ୍ରାନ୍ତ କଲେଣି। ଏତେକ ଶୁଣି ଓକିଲ ବାବୁ କହିଲେ, ତୁମ ଋଷିଙ୍କୁ କୁହ ଏବେ ନିଜ ପୈତୃକ ଜିଲ୍ଲାକୁ ଫେରି ଯାଆନ୍ତୁ। ମହାନଦୀ ତଟରେ ତପସ୍ୟା କଲେ ଯଦି ଫଳ ମିଳିଲାନି, ପାରାଦ୍ୱୀପ ଯାଇ ସମୁଦ୍ର କୂଳରେ ବସି ତପସ୍ୟା କରନ୍ତୁ। 2024ରେ ଫଳ ମିଳିଯାଇ ପାରେ। ଓକିଲଙ୍କ ଥଟା ଶୁଣି ମହକିଲ ଟିକେ ଚିଡ଼ିଗଲେ। କହିଲେ, କାହିଁକି ଆମ ଋଷି ଯିବେ? କେନ୍ଦ୍ରାପଡ଼ିଆ ସିଂହ ଆଉ ମୋଗଲ ସୁବେଦାର ଏଠି ରାଜ କରିବେ, ଆଉ ଆମେ ଯିବୁ ପାରାଦ୍ୱୀପ? ସେଇଥିଲାଗି ତ କହୁଛି, ଏଟା ଘୋର କଳିକାଳ, ଧ୍ୱଂସ ହେଇଯିବ ଶଙ୍ଖପତିଙ୍କ ସାମ୍ରାଜ୍ୟ।